ଜଙ୍ଗଲରେ ଭାରି ଜୋରେ ଥଣ୍ଡା ପଡ଼ୁଥାଏ। ଆଉ ସେ ଶୀତୁଆ ପାଗରେ ଟିକି ଚଢ଼େଇ ବସି ଚିକେନ ପତ୍ର ପୋଡ଼ା କରୁଥାଏ। ଠିକ୍ ସେହି ସମୟରେ ଟିକି ପାଖକୁ କାଳୁ କାଉ ଆସି ପହଞ୍ଚେ। ଟିକି ଟିକି ତୁ କଣ ଚିକେନ ପତ୍ର ପୋଡ଼ା କରୁଛୁ ନା କଣ? ଭାରି ଜୋରେ ବାସ୍ନା ହଉଛି। ହଁ ହଁ, ମୁଁ ଆଜି ଚିକେନ ପତ୍ର ପୋଡ଼ା କରୁଛି। ଆଉ ମୁଁ ମୋ ସାଙ୍ଗମାନଙ୍କୁ ଆଜି ଡାକିବି। ଆଉ ମତେ ଡାକିବୁନି ନା କଣ? ନା ନା, ତମକୁ ମୁଁ କ'ଣ ପାଇଁ ଡାକିବି? କାହିଁକି ମତେ କ'ଣ ପାଇଁ ଡାକିବୁନି? ମୁଁ ଆଉ ରାନୁ କାଉ ଆମେ ଦୁହେଁ ମିଶିକି ଆଜି ଆସିବୁ। କାହିଁକି? ତମେ ଦୁହେଁ କାହିଁକି ଆସିବ? କ'ଣ ପାଇଁ ତମେ ଦୁହେଁ ଆସିବ? ତମେ ଆରଥରକ ମୋ କେକ୍ ଆସି ଖାଇକି ନଷ୍ଟ ବି କରିଦେଇଥିଲ। ମୁଁ ତମମାନଙ୍କୁ କାହିଁକି ଡାକିବି? ମୁଁ ବଣ୍ଟି ଭାଇ ଆଉ ମିଠୁ ଭାଇକୁ ହିଁ ଡାକିବି। ଯଦି ନ ଡାକିବୁ ଘର ଭିତରେ ଯାଉନୁ ରୋଷେଇ କରିବୁ। ଅତି ଗୋଟେ ଫୁଲେଇ ହେଇକି ବାହାରେ କାହିଁ ରୋଷେଇ କରୁଛୁ? ମୁଁ ମୋ ଘରେ ରୋଷେଇ କରେ କି ଦୁଆରେ ରୋଷେଇ କରେ, ତମର କ'ଣ ଗଲା? କ'ଣ ହେଲା ତୋର ଏତେ ସାହସ? କାଳୁକୁ ତୁ ଏମିତି କଥାବାର୍ତ୍ତା କରୁଛୁ? ତୋର ଭାରି ସାହସ ହେଇଗଲାଣି। ତତେ ମୋଡ଼ି ମାଡ଼ି ଦେଲେ 250 ହବୁ କି ନାଇଁ? ବେଶୀ କଥାବାର୍ତ୍ତା କରୁଛୁ। ତାପରେ କାଳୁ କାଉ ଟିକି ଚଢ଼େଇ ଉପରେ ରାଗି ସିଧା ତା ଘରକୁ ଚାଲିଯାଏ ଏବଂ ରାନୁ କାଉକୁ ସବୁ କଥା କହିବାକୁ ଲାଗେ। ଜାଣିଛୁ ରାନୁ, ଟିକି ଆଜି ଚିକେନ ପତ୍ର ପୋଡ଼ା କରୁଥିଲା। ମୁଁ ତାକୁ ମାଗିଲାରୁ ସେ ମତେ ବହୁତ କଥା ଶୁଣେଇଲା। ସେ ଆମକୁ ଡାକିବନି ବୋଲି ସଫା ମନା କରିଦେଲା। ସେ ଆମକୁ ନ ଡାକି ସେ ମିଠୁ ଆଉ ସେ ପାରାକୁ ଡାକିବ। କ'ଣ ହେଲା? ସେ ଚୁଇର ଏତେ ବୁଦ୍ଧି କେବେଠୁ ହେଲାଣି? ସେ ମୋ ନାଁ ବି ଜାଣିନି। ମୋ ନାଁ ବି ରାନୁ। ଦେଖ ମୁଁ ଏବେ କ'ଣ କରୁଛି। ଏମିତି ବାଟ କରିବି ସେ ଚିକେନ ପତ୍ର ପୋଡ଼ା କେବଳ ଆମେ 2 ଜଣ ହିଁ ଖାଇବା। ହଁ, କ'ଣ ଗୋଟେ ବାଟ କର। ସେ ଚୁଇଁକୁ ଆମେ ପାନେ ଦବା। ମତେ ସେ ସମ୍ମାନ ଦଉନି। ମୁଁ କିଏ ସେ ଜାଣିନି। ମତେ ପୁଣି ଦୁନିଆ କଥା କହୁଛି। ହଁ, ତମେ ଖାଲି ଦେଖ କୋଉ ପାଣି କୁଆଡ଼େ ଯାଉଛି। ସେଇଠୁ ରାନୁ କାଉ ସିଧା ଯାଏ ମିଠୁ ପାଖକୁ। ମିଠୁ, ମୋର ନା ଆଜି ଭାରି ମନ ଦୁଃଖ ହେଲା। କାଇଁ ତୋର କ'ଣ ହେଲା କି? ଟିକି ଚଢ଼େଇ ତୋ ନାଁରେ ଯୋଉ କଥା ଗୁଡ଼ା କହୁଛି ନା, ମୁଁ ତ ଜମା ସହି ପାରିଲିନି। କ'ଣ କହୁଛି ଟିକି ଚଢ଼େଇ ମୋ ନାଁରେ? ସେ କହିଲା ତୁ ହଉଛୁ ମୋଟା ଥଣ୍ଟ ବାଲା। ମୋଟା ଥଣ୍ଟରେ ବହୁତ ଖାଇବା ଖାଇଦଉ। ଆଉ ତୁ କାଳେ ତାଠୁ ଖାଇବା ମାଗିକି ଅଧିକ ଖାଇଦଉଛୁ। ସେ ବାଧ୍ୟ ହେଇ ତତେ କିଛି କହିପାରୁନି। ତୁ ସେଇ ବାହାନା ଦେଖି ବହୁତ ଖାଇବା ଖାଇଦଉଛୁ ତାର। କ'ଣ ହେଲା? ଟିକି ମତେ ଏମିତି କହିପାରିଲା? ସେ ତ ମତେ ଆଜି ନିଜେ ନିମନ୍ତ୍ରଣ ଦେଇଥିଲା। ମୋ ଥଣ୍ଟ ବଡ଼ ସତ, କିନ୍ତୁ ମୋ ପେଟ ବଡ଼ ନୁହଁ। ମୁଁ କାହିଁକି କାହାଠୁ ମାଗିକି ଅଧିକ ଖାଇବି? ହଉ ଶୁଣୁ, ମୁଁ ତତେ ଏଇ କଥା କହିଛି ବୋଲି ତୁ ତା ଆଗରେ ମୋ ନାଁଟା କହିବୁନି। ନା, ମୁଁ କାହିଁ କହିବି? ସେ ନିମନ୍ତ୍ରଣ ଦଉଛି ପଛରେ ଏତେ କଥା କହୁଛି। ହଉ ଛାଡ଼, କଥାକୁ ଲମ୍ବେଇଲେ ଲମ୍ବିବ। ମୁଁ ଯାଉଛି ଲୋ ମା। ଏମିତି ମିଠୁ ମନରେ ନିଆଁ ଲଗେଇ ଦେଇକି ରାନୁ କାଉ ସିଧା ବଣ୍ଟିପାରା ପାଖକୁ ଯାଏ। ବଣ୍ଟିପାରା, ତୁ ଯଦି କୁଆଡ଼େ ବାହାରିଛୁ କୁଆଡ଼େ ଯାଆନି। ଆଜି ତୋ ବେଳା ଭାରି ଖରାପ ଅଛି। ମୋ ବେଳା କାହିଁ ଖରାପ ହବ? ତୁ କାହିଁ ଏମିତି କଥାବାର୍ତ୍ତା କରୁଛୁ? ମୁଁ ଭାଇ ବାଟରୁ ଶୁଣିକି ଆସିଲି, ସେ ମିଠୁସୁ ଆଉ ଟିକି ଚଢ଼େଇ ତୋ ନାଁରେ କଥା ହଉଥିଲେ। ତୁ ହଉଛୁ ଅସନା ଆଖି ବାଲା ପାରା। ଆଉ ତୋତେ ଦେଖିଦେଲେ ଦିନ ଅଶୁଭ ହେଇଯାଏ। ତୁ ହଉଛୁ ଅମଙ୍ଗଳିଆଟା। ସତରେ ମିଠୁ ଆଉ ଟିକି ଚଢ଼େଇ ଏମିତି କହିପାରିଲେ ମୋ ନାଁରେ? ମୁଁ ତାଙ୍କୁ ମୋ ଭଲ ସାଙ୍ଗ ବୋଲି ଭାବୁଥିଲି। ସେମାନେ ବୋଧେ ତତେ ଆଜି ଖାଇବାକୁ ଡାକିଥାନ୍ତେ ନା କ'ଣ? ସେଇ ବିଷୟରେ କଥା ହଉଥିଲେ। ମୁଁ ଶୁଣିକି ଆସିଲି, ମତେ ଭାରି ଖରାପ ଲାଗିଲା। ସେମାନେ ଖାଲି ଉପରେ ସାଙ୍ଗ ଦେଖେଇ ହଉଛନ୍ତି। ଭିତରେ ଏମିତି ଭାବୁଛନ୍ତି ବୋଲି ମୁଁ ଜାଣିନଥିଲି। ହଁ, ଆହୁରି ବହୁତ କଥା କହୁଥିଲେ। ସେ ସବୁ କଥା କହିଲେ ତ ମନ ବହୁତ ଦୁଃଖ ହେବ। ମୁଁ ସେ ସବୁ କଥା କିଛି କହିବାକୁ ଚାହୁଁନି। ଥାଉ, ଆଉ କିଛି କହନି। ସେମିତିରେ ବି ଏଇ ସବୁ କଥା ଶୁଣି ମୋର ମନ ବହୁତ ଦୁଃଖ।
ହଉ ହଉ ଠିକ ଅଛି, ମୁଁ ଯାଉଛି, ମୋର ତେଣେ ବହୁତ କାମ ଅଛି ଲୋ ମା। ଏହା କହି ରାନୁ କାଉ ସେଠାରୁ ଚାଲି ଆସେ। ସେପଟରେ ଟିକି ଚଢ଼େଇ ମିଠୁ ଶୁଆ ଆଉ ବଣ୍ଟି ପାରା ପାଇଁ ଅପେକ୍ଷା କରି ବସିଥାଏ। ମିଠୁ ଭାଇ ଆଉ ବଣ୍ଟି ଭାଇ କ'ଣ ପାଇଁ ଆସୁନାହାନ୍ତି କେଜାଣି? ଏତେ ଲେଟ୍ ହେଲାଣି, ବେଳ ଆସି ଏତେ ହେଲାଣି, ସେମାନଙ୍କୁ କ'ଣ ସମୟ ଜଣା ପଡ଼ୁନାହିଁ କି? ଆଗରୁ ତ ସବୁବେଳେ ଠିକ୍ ଟାଇମ୍ରେ ଆସୁଥିଲେ। ସେହି ସମୟରେ ରାନୁ କାଉ ଆଉ କାଳୁ ଟିକି ଚଢ଼େଇ ଘରକୁ ଆସିଯାଆନ୍ତି। ହାଲୋ ହାଲୋ, ସନ୍ଧ୍ୟା ହେବାକୁ ବସିଲାଣି, ତୋ ସାଙ୍ଗମାନେ କ'ଣ ଏପର୍ଯ୍ୟନ୍ତ ଆସିଲେନି କି ଟିକି? ନା ନା, ସେମାନେ ଆସିନାହାନ୍ତି। ମୋତେ ତ ବହୁତ ଭୋକ ଲାଗିଲାଣି। ସେମାନେ ଆଉ ଆସିବେନି, ତୁ କାଇଁ ବେକାରଟାରେ ଅପେକ୍ଷା କରିଛୁ? ଚାଲେ ଆମେ ମିଶିକିନା ଖାଇଦବା। ତୁ ଖାଲି ସେମାନଙ୍କୁ ସାଙ୍ଗ ସାଙ୍ଗ ଭାବୁଛୁ, ହେଲେ ତତେ ସେମାନେ ସାଙ୍ଗ ବୋଲି ଭାବୁନାହାନ୍ତି। ସେମାନେ ଆଉ ଆସିବେ ଯେ ତମେମାନେ ମିଶିକି ଖାଇବ। ବେଳ ଆସି କେତେ ହେଲାଣି ତୁ ଜାଣିପାରୁନୁ କି? ସେମାନେ ତ ପ୍ରକୃତ ସାଙ୍ଗ ନୁହନ୍ତି, ଆମେ ଦୁହେଁ ତୋର ପ୍ରକୃତ ସାଙ୍ଗ। ନାଇଁ ନାଇଁ, ମୁଁ ଖାଇବିନି, ମୋର ଜମାରୁ ଖାଇବାକୁ ଇଚ୍ଛା ନାହିଁ। ଖାଇବୁନି ଯଦି ସେ ଖାଇବା ଗୁଡ଼ା ଆମକୁ ଦେଇ ଦଉନୁ, ଆମେ ଖାଇଦବୁ। ଠିକ୍ ଅଛି, ସେ ଖାଇବା ତୁମେ ଦୁଇ ଜଣ ନେଇଯାଅ, ମୋତେ ଜମାରୁ ଭଲ ଲାଗୁନି। ସେଠୁ ରାନୁ ଆଉ କାଳୁ କାଉ ଖାଇବା ନେଇ ସେଠୁ ଚାଲିଯାଆନ୍ତି। ସେପଟରେ ମିଠୁ ଶୁଆ ରାଗ ତମ ତମ ହୋଇ ବଣ୍ଟି ପାରା ପାଖକୁ ଯାଏ, ଆଉ ବଣ୍ଟି ପାରା ବି ତା ଦୁଆର ମୁହଁରେ ରାଗିକି ବସିଥାଏ। ତୁ ଏଠି କ'ଣ ପାଇଁ ଆସିଛୁ? ତୋର ଆଉ ଟିକି ଚଢ଼େଇର ମିଶିକି ମୋ ନାଁରେ ଯେଉଁ କଥା ଗୁଡ଼ା ଗପୁଛ ପୁରା ଜଙ୍ଗଲଟା ସାରା ଜାଣିଛି। ଆଉ କ'ଣ ବାକି ଅଛି ଯେ ତୁ ପୁଣି ଆସିଛୁ? କ'ଣ ହେଲା? ମୁଁ ଆଉ ଟିକି ଚଢ଼େଇ ଗପିଛୁ ପୁଣି ତୋ ନାଁରେ? ତୁ ଆଉ ଟିକି ଚଢ଼େଇ ମିଶିକି ମୋର ବହୁତ ମଜାକ ଉଡ଼େଇଛ। କ'ଣ ହେଲା? ଏସବୁ ତୁ କ'ଣ କହୁଛୁ? ଏସବୁ ମିଛ। ମୁଁ ତ କିଛି ବୁଝିପାରୁନି। ଟିକି ଚଢ଼େଇ ସହ ମୋର ଆଜି ଜମାରୁ ଦେଖା ହେଇନି। ସେ କାଲି ଯାହା ମୋତେ ଖାଇବା ପାଇଁ ନିମନ୍ତ୍ରଣ କରିଥିଲା, ଆଉ ମୁଁ କେତେବେଳେ ଗପିଲି ଆଜି ତୋ ନାଁରେ? ସେତିକି ବେଳେ ଟିକି ଚଢ଼େଇ ବି ସେଠାରେ ପହଞ୍ଚିଯାଏ। ସବୁ ସତ କଥା ଶୁଣି ସାରିବା ପରେ ତିନି ଜଣ ସାଙ୍ଗ ବହୁତ ରାଗିଯାଆନ୍ତି। ଏହାପରେ ମିଠୁ ଆଉ ଟିକି ଚଢ଼େଇ ରାଗ ତମ ତମ ହୋଇ ରାନୁ କାଉ ଘର ଆଡ଼େ ଯିବାକୁ ଲାଗନ୍ତି। ମିଠୁ ଶୁଆ ଆଉ ଟିକି ଚଢ଼େଇ ପଛେ ପଛେ ବଣ୍ଟି ପାରା ବି ଗୋଟେ ବଡ଼ ଠେଙ୍ଗା ନେଇ ରାନୁ କାଉକୁ ବାଡ଼େଇବା ପାଇଁ ତା ଘରକୁ ଚାଲିଯାଏ। ରାନୁ କାଉ କିଛି କହିବା ଆଗରୁ ବଣ୍ଟି ପାରା କିଛି ନ ଶୁଣି ତାକୁ ଉତ୍ତମ ମଧ୍ୟମ ଦିଏ। ତିନି ସାଙ୍ଗଙ୍କ ମଧ୍ୟରେ ଅଯଥା ଝଗଡ଼ା କରେଇଥିବାରୁ ରାନୁ କାଉକୁ ତା ଦଣ୍ଡ ମିଳେ। ମରିଗଲି, ବଣ୍ଟି ପାରା ମତେ ଛାଡ଼ିଦେ, ଏମିତି ଭୁଲ ମୁଁ ଆଉ ଜୀବନରେ କେବେ ବି କରିବିନି। ଏହି ଭାବରେ ରାନୁ କାଉକୁ ତା କର୍ମର ଫଳ ଭୋଗିବାକୁ ପଡ଼େ।